ସବୁଠୁ ବଡ଼ ଅସ୍ତ୍ର ଲଙ୍ଗଳ ଧରିକି ଆସିଛନ୍ତି। ଟିକେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସାମ୍ନାରୁ ସାଇଡ଼ ହୁଅନ୍ତୁ, ସାଇଡ଼ ହେଇଯାଆନ୍ତୁ ସମସ୍ତେ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଫଟୋ ଭଲ ଭାବରେ ଆସିବା ଉଚିତ, ଆପଣମାନେ ତାଙ୍କ ସାମ୍ନାରେ ଠିଆ ନହୁଅନ୍ତୁ। ଆମମାନେ ଉପହାର ଦେଲାବେଳେ ଟିକେ ସାଇଡ଼ରେ ଠିଆ ହେବା, ସାମ୍ନାରେ ଠିଆ ହେବା ନାହିଁ। ଓବିସି ମୋର୍ଚ୍ଚା ତରଫରୁ ମଝି ଘରିଆଣୀ ମା ପ୍ରତ୍ୟକ୍ଷ ଶକ୍ତିପୀଠ ଦେବୀଙ୍କର ଫଟୋଚିତ୍ର ସହ ସେ ସ୍ଥାନୀୟ ବିଭିନ୍ନ ଜାତିବର୍ଗ ଲୋକଙ୍କ ଦ୍ୱାରା ପ୍ରସ୍ତୁତ ଉପଢୌକ ପ୍ରସ୍ତୁତ କରାଯାଉଛି। ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ ଏବଂ ତାଙ୍କ ଟିମ୍ ଦୟାକରି ସାମ୍ନାରେ ଠିଆ ହୁଅନ୍ତୁ ନାହିଁ, ଫଟୋ ସାଇଡ଼ରେ ନିଅନ୍ତୁ, ସାଇଡ଼ରେ ରୁହନ୍ତୁ। ସମସ୍ତଙ୍କୁ ସାମ୍ନାକୁ ଯିବା ସାମ୍ନାରେ ଠିଆ ହୁଅନ୍ତୁନି। ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ଏବଂ ତାଙ୍କର ଟିମ୍ ଓଡ଼ିଶା ସଂସ୍କୃତିର ପ୍ରତୀକ ପଟ୍ଟଚିତ୍ର ପ୍ରଦାନ କରିବେ, ତାଙ୍କ ଟିମ୍ ଆଗେଇ ଆସନ୍ତୁ। ସାଇଡ଼ରେ ଠିଆ ହୁଅନ୍ତୁ, ସାମ୍ନାକୁ ଆସନ୍ତୁ ନାହିଁ। ଆମର ସାହସୀ ଯୁବ ମୋର୍ଚ୍ଚା ସାହସିକତାର ପ୍ରତୀକ, ଲଢେଇର ପ୍ରତୀକ, ଯୋଉ ବ୍ୟଭିଚାରୀ ଓଡ଼ିଶା ସରକାର ଅଛି ତା ବିରୁଦ୍ଧରେ ଯୋଉ ଲଢେଇ ଜାରି ରଖିଛନ୍ତି ତାର ପ୍ରତୀକ ଖଣ୍ଡା ଧରିକି ଆସିଛନ୍ତି ପ୍ରଦାନ କରିବା ପାଇଁକି ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଅଧ୍ୟକ୍ଷ ବାବୁ ସିଂ ମହୋଦୟ ଏବଂ ତାଙ୍କ ଟିମ୍, ମୁଁ ବର୍ତ୍ତମାନ ଅନୁରୋଧ କରୁଛି।